କାହା ବିଷୟରେ କେବେ ଭାବିବନି କି ଆଜି ସେ ଲୋକଟାର କିଛି ଅକାତ ନାହିଁ। କିଏ ଜାଣେ ତାର ଅକାତ କେତେବେଳେ ବଦଳିଯିବ ଆଉ ତା ଯୋଗୁଁ ତୁମ ଘର ଚାଲିବ। ଅକାତ ବଦଳାଇବା ବାଲା, ସମୟ ବଦଳାଇବା ବାଲା କେବଳ ଗୋଟେ ଜଣେ, ସିଏ ହେଉଛି ଭଗବାନ। ଯିଏ ପରିଶ୍ରମ କରେ, ତାକୁ ଭଲ ଭାବରେ ଜଣାଅଛି, ଆଜି ନହେଲେ କାଲି ୟା ତ ପରଶୁ ଦିନ ତାର କିସ୍ମତ ନିଶ୍ଚିତ ବଦଳିବ। ଗୋଟେ ଦିନ ଥିଲା, ସଲମାନ ଖାନର ସବୁ ଫିଲ୍ମ ଫ୍ଲପ୍ ହେଉଥିଲା। ବ୍ୟାକ୍ ଟୁ ବ୍ୟାକ୍ ସବୁ ଫିଲ୍ମ ଫ୍ଲପ୍ ହେଉଥିଲା। ଆଉ ଏଇ ୟଶରାଜ ପ୍ରଡକ୍ସନ୍ ତାର ମଜାକ ଉଡ଼ଉଥିଲା, କହୁଥିଲା, ୟାକୁ କିଛି ଜଣା ନାହିଁ, ଆକ୍ଟିଂର ଏ ଅକ୍ଷର ବି ଜଣା ନାହିଁ। ସିଏ ଶାହରୁଖ ଖାନ ସହିତ କାମ କରୁଥିଲା। କିନ୍ତୁ ହଠାତ୍ 2009 ମସିହାଠୁ, ୱାଣ୍ଟେଡ୍ ପରଠୁ ସଲମାନ ଖାନର ସବୁ picture back to back super duper hit ହେଲା। ଆଉ ଠିକ୍ ସେଇ ସମୟରେ ୟଶରାଜର ପ୍ରତି ଫିଲ୍ମ ଫ୍ଲପ୍ ହେଲା। ବ୍ୟାକ୍ ଟୁ ବ୍ୟାକ୍ ସବୁ ଫିଲ୍ମ ଫ୍ଲପ୍ ହେଲା। ଆଉ ସିଏ ଭାବିଲେ କି ଜଣେ ଯଦି କେହି ତାଙ୍କୁ ଏ ବୁଡ଼ି ଯାଉଥିବା ଡଙ୍ଗାକୁ ବଚେଇ ପାରିବ, ସିଏ ହେଉଛି ସଲମାନ ଖାନ। ଆଉ ସିଏ ସଲମାନ ଖାନ ସହିତ ପିକ୍ଚର ବି କଲେ, ଏକ ଥା ଟାଇଗର। ଆଉ ସେ ପିକ୍ଚର ସୁପର ଡୁପର ହିଟ୍ ହେଲା।